ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସୁଶାନ୍ତ। ଆଜି ଡିସ୍କସ୍ କରିବା ବୁକ୍ ଆଣ୍ଡ ଅଥର୍ସ ବିଷୟରେ। ପିଲାମାନେ, ନିହାତି ଜାଣିଥିବ, ବୁକ୍ ଆଣ୍ଡ ଅଥର ବିଷୟରେ ଗୋଟେ ନା ଗୋଟେ କୋଶ୍ଚିନ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ନିହାତି ଦେଖିବାକୁ ମିଳେ। ପିଲାମାନେ, ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ମଧ୍ୟ ଦବେଇ ଦିଅ। ତାହେଲେ ଆସ ପିଲାମାନେ, ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନେବା। ପ୍ରଥମ ନମ୍ବର କୋଶ୍ଚିନ୍ ଅଛି, ଶ୍ରୀମଦ୍ ଭାଗବତର ଲେଖକ କିଏ? ଶ୍ରୀମଦ୍ ଭାଗବତର ଲେଖକ କିଏ? ଏରେ ଦେଇଛି ଆଦିକବି ସାରଳା ଦାସ, ବିରେ ଦେଇଛି ଅତିବଡ଼ି ଜଗନ୍ନାଥ ଦାସ, ସିରେ ଦେଇଛି ବଳରାମ ଦାସ, ଡିରେ ଦେଇଛି ଜୟଦେବ। କ'ଣ ହେବ ପିଲାମାନେ ଏଠି? ଶ୍ରୀମଦ୍ ଭାଗବତର ଲେଖକ କିଏ? କିଏ ଲେଖିଛନ୍ତି ଶ୍ରୀମଦ୍ ଭାଗବତକୁ? ଜୟଦେବ କିରେ? ନାଇଁ ନା, ବଳରାମ ଦାସ ବି ନାହିଁ। ଅତିବଡ଼ି ଜଗନ୍ନାଥ ଦାସ। ୟେସ୍, କରେକ୍ଟ ଆନ୍ସର୍ ବି ହେବ ପିଲେ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଶ୍ରୀମଦ୍ ଭାଗବତର ଲେଖକ କିଏ? ଅତିବଡ଼ି ଜଗନ୍ନାଥ ଦାସ। ପିଲାମାନେ, ମନେ ରଖ କି ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ପ୍ରତ୍ୟେକ କବିମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ଜଣେ ସନ୍ଥ କବି ଥିଲେ। ତାଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ଓ ପ୍ରଭାବଶାଳୀ ରଚନା ହେଉଛି ଏଇ ଓଡ଼ିଆ ଭାଗବତ ଥିଲା ପିଲେ, ଯାହାକି 16ଶ ଶତାବ୍ଦୀରେ ରଚନା କରିଥିଲେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା ପିଲେ, କ'ଣ ଅଛି ନେକ୍ସଟ କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟି, କିଏ ଓଡ଼ିଆ ମହାଭାରତ ଲେଖିଛନ୍ତି? କିଏ ଓଡ଼ିଆ ମହାଭାରତ ଲେଖିଛନ୍ତି? ଏରେ ଦେଇଛି ଅଚ୍ୟୁତାନନ୍ଦ ଦାସ, ବିରେ ଲକ୍ଷ୍ମୀକାନ୍ତ ମହାପାତ୍ର, ସିରେ ସାରଳା ଦାସ, ଡିରେ ଦେଇଛି ବଳରାମ ଦାସ। କୋଉଟା ଠିକ୍ ପିଲେ? ଏରେ ଅଚ୍ୟୁତାନନ୍ଦ ଦାସ ଦେଇଛି, ବିରେ ଲକ୍ଷ୍ମୀକାନ୍ତ ମହାପାତ୍ର, ସିରେ ସାରଳା ଦାସ, ଡିରେ ଦେଇଛି ବଳରାମ ଦାସ। କୋଉଟା ଠିକ୍ ହେବ? କିଏ ଓଡ଼ିଆ ମହାଭାରତ ଲେଖିଛନ୍ତି? କୋଉଟା, କୋଉଟାରେ ପିଲେ? ସି ନମ୍ବରଟା କରେକ୍ଟ, ସାରଳା ଦାସ। ଓଡ଼ିଆ ମହାଭାରତକୁ ସାରଳା ଦାସ ଲେଖିଛନ୍ତି। ଅତି କିଏ? ଆଦିକବି ସାରଳା ଦାସ ଲେଖିଛନ୍ତି। ପିଲାମାନେ, ଆଦିକବି ସାରଳା ଦାସ ଥିଲେ 15ଶ ଶତାବ୍ଦୀର ଜଣେ ମହାନ ଓଡ଼ିଆ କବି ଓ ପଣ୍ଡିତ ମଧ୍ୟ ଥିଲେ, ଯିଏକି ଓଡ଼ିଆ ଭାଷାରେ ପ୍ରଥମେ ମହାକାବ୍ୟ ରଚନା କରିଥିଲେ। ତାଙ୍କୁ ପିଲାମାନେ ଓଡ଼ିଆ ଭାଷାର ବା ଓଡ଼ିଆ ସାହିତ୍ୟର ପ୍ରଥମ କବି ଭାବେ ସମ୍ମାନ ଦିଆଯାଏ। ପିଲାମାନେ, ସାରଳା ଦାସ ଆଉ ଦୁଇଟି ପୁସ୍ତକ ଲେଖିଥିଲେ। ଗୋଟେ ଥିଲା ବିଲଙ୍କା ରାମାୟଣ ଆଉ ଗୋଟେ ଥିଲା ଚଣ୍ଡୀ ପୁରାଣ। କେଉଁଟା ପିଲେ? ବିଲଙ୍କା ରାମାୟଣ ଥିଲା ଆଉ ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ ପିଲେ ଦେବୀ ଚଣ୍ଡୀଙ୍କ ବିଷୟରେ ଯାହାକି ଲେଖାଯାଇଥିଲା, ଯାହାକି ଓଡ଼ିଆ ସାହିତ୍ୟର ଯୁଗର ପ୍ରଥମେ ଆରମ୍ଭ ହେଇଥିଲା। ଓକେ ପିଲେ, ବୁଝିହେଲା ନା ଏଇଟା? ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? କିଏ ପିଲେ? ଏରେ ଦେଇଛି ଉପେନ୍ଦ୍ର ଭଞ୍ଜ, ବିରେ ଦେଇଛି ବିଶ୍ୱନାଥ ଖୁଣ୍ଟିଆ, ସିରେ ଦେଇଛି ଜଗନ୍ନାଥ ଦାସ, ଡିରେ ଦେଇଛି ବଳରାମ ଦାସ। କୋଉଟା ହେବ ଠିକ୍ ପିଲେ? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? କୋଉଟା ଆନ୍ସର୍ ହେବ? କରେକ୍ଟ ଆନ୍ସର୍ କୋଉଟା? ଓଡ଼ିଆ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ ପିଲେ? ଲକ୍ଷ୍ମୀ ପୁରାଣ ପଢ଼ିଛ ନା? କିଏ ଲେଖିଛନ୍ତି? ଓକେ, ଡି ହେଉଛି କରେକ୍ଟ ଆନ୍ସର୍ ପିଲେ। ବଳରାମ ଦାସ ହେଇଛି। ବଳରାମ ଦାସ ହେଉଛନ୍ତି କ'ଣ ଓଡ଼ିଆ ଲକ୍ଷ୍ମୀ ପୁରାଣର ଲେଖକ। ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି ବଳରାମ ଦାସ। ପିଲାମାନେ, ଏଇଠି ଜଷ୍ଟ ଟିକେ ମନେ ରଖ, ମହାପୁରୁଷ ବଳରାମ ଦାସ ପଞ୍ଚସଖା ଯୁଗର ଜ୍ୟେଷ୍ଠ ସଖା ଥିଲେ ଏବଂ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ କବି ମଧ୍ୟ ସେ ଥିଲେ। ପିଲାମାନେ, ଓଡ଼ିଶାରେ ବଳରାମ ଦାସକୁ ମତ ବଳରାମ ଦାସ ଭାବରେ ମଧ୍ୟ କ'ଣ କୁହାଯାଉଥିଲା। ପିଲାମାନେ, ବଳରାମ ଦାସ ଆଉ କେତୋଟି ମଧ୍ୟ ପୁସ୍ତକ ଲେଖିଥିଲେ। ସେ କି ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଆଉ ଥିଲା ଭାବ ସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ, ଗୁପ୍ତ ଗୀତା। ଏ ତିନିଟି ମଧ୍ୟ ପ୍ରସିଦ୍ଧ ଲାଭ କରିଥିଲା ପିଲେ। ଆଉ ବଳରାମ ଦାସଙ୍କର ଶ୍ରେଷ୍ଠ କୃତି ହେଉଛି କ'ଣ ରେ ପିଲେ? ଜଗମୋହନ ରାମାୟଣ, ଯାହା ପିଲେ ଆମେ କ'ଣ ଦାଣ୍ଡି ରାମାୟଣ ଭାବରେ ଆମେ କ'ଣ ଜାଣିଥାଉ। ଜଗମୋହନ ରାମାୟଣ ଥିଲା ବଳରାମ ଦାସଙ୍କର ପ୍ରସିଦ୍ଧ ରଚିତ ପୁସ୍ତକ, ଯାହାକି ଆମେ କ'ଣ ଦାଣ୍ଡି ରାମାୟଣ ନାମରେ କ'ଣ ଜାଣିଥାଉ। ଓକେ ପିଲେ, ବୁଝିହେଲା ନା? ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ଦେଖିନେବା। ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା କିଏ? ଏରେ ଦେଇଛି ପିଲେ ଜୟଦେବ, ବିରେ ଦେଇଛି କାଳିଦାସ, ସିରେ ଦେଇଛି ଜଗନ୍ନାଥ ଦାସ, ଡିରେ ଦେଇଛି ସାରଳା ଦାସ। କେଉଁଟା ଠିକ୍ ହେବ ପିଲେ? ଗୀତ ଗୋବିନ୍ଦର ରଚୟିତା କିଏ? କେଉଁ ଅପସନ୍ଟା ଠିକ୍ ଏଇଠି? କେଉଁଟା ଠିକ୍ ପିଲେ? ଓକେ, କରେକ୍ଟ ଆନ୍ସର୍ ହେବ କ'ଣ ରେ? ଗୀତ ଗୋବିନ୍ଦର ରଚୟିତା କେଉଁଟା? ଏ ନମ୍ବରଟା କରେକ୍ଟ, ଜୟଦେବ ହିଁ କରେକ୍ଟ ଆନ୍ସର୍। ଓକେ, ଜୟଦେବଟା ଠିକ୍ ହେବ ପିଲେ ଏଠି। ପିଲେ, ଜୟଦେବ ଥିଲେ ଦ୍ୱାଦଶ ଶତାବ୍ଦୀର ଜଣେ ବିଶିଷ୍ଟ ଓଡ଼ିଆ କବି। ସେ ତାଙ୍କର କାଳଜୟୀ କୃତି କ'ଣରେ? ଏଇ ଗୀତ ଗୋବିନ୍ଦ ପୁସ୍ତକ ପାଇଁ ସେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ଏବଂ ଏଇ ଗୀତ ଗୋବିନ୍ଦ ପିଲେ କ'ଣ କାହାଙ୍କର ଉପରେ ଆଧାରିତ ଜାଣିଛ ପିଲେ? ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଲଭ୍ ଷ୍ଟୋରି ଉପରେ ଆଧାରିତ ପିଲେ ଏହି ମହାକାବ୍ୟ ଗୀତ ଗୋବିନ୍ଦଟି। ନା ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଗୋଟିଏ କ'ଣ ଲଭ୍ ଷ୍ଟୋରି ବା ପ୍ରେମ କାହାଣୀ ଉପରେ ଆଧାରିତ ଥିଲା ପିଲାମାନେ। ଗୀତ ଗୋବିନ୍ଦ ଗ୍ରନ୍ଥଟି 24ଟି ଅଷ୍ଟପଦୀ ଏବଂ 12ଟି ସର୍ଗରେ ବିଭକ୍ତ ହେଇଛି। କେତେଟି ପିଲାମାନେ? 24ଟି ଅଷ୍ଟପଦୀ ଏବଂ 12ଟି ସର୍ଗରେ ବିଭକ୍ତ ହେଇଛି। ଏଇ କେଉଁଟା? ଏହି ଗୀତ ଗୋବିନ୍ଦ ଗ୍ରନ୍ଥଟି। ବୁଝିହେଲା ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା? ଓକେ, 5 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ମାଳିକାର ଲେଖକ କିଏ? ମାଳିକାର ଲେଖକ କିଏ? ଏରେ ଦେଇଛି ଜୟଦେବ, ବିରେ କାଳିଦାସ, ସିରେ ଦେଇଛି ଜଗନ୍ନାଥ ଦାସ, ଡିରେ ଦେଇଛି ଅଚ୍ୟୁତାନନ୍ଦ ଦାସ। କେଉଁଟା ଠିକ୍ ପିଲେ? ମାଳିକା ବଚନ କିଏ ଲେଖିଥିଲେ ରେ? ଜୟଦେବ, କାଳିଦାସ, ଜଗନ୍ନାଥ ଦାସ ଅର ଅଚ୍ୟୁତାନନ୍ଦ ଦାସ। କିଏ? କେଉଁଟା ଠିକ୍ ହେବ ଏଠି? କେଉଁଟା ପିଲେ? କେଉଁ ଅପସନ୍ଟା ଠିକ୍ ଅଛି ଏଠି? ଜୟଦେବ, କାଳିଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଶୁଣିଥିବେ ପିଲେ, ମାଳିକା ବଚନ ଲେଖକ କିଏ ରେ? ଶୁଣିଛ ନା? ଅଚ୍ୟୁତାନନ୍ଦ ଦାସଙ୍କର ଲେଖା। ଡି କରେକ୍ଟ ଆନ୍ସର୍ ପିଲେ, ଅଚ୍ୟୁତାନନ୍ଦ ଦାସ ହିଁ ଲେଖିଥିଲେ ମାଳିକା। ଓକେ ପିଲେ, ବୁଝିହେଲା ନା ଏଇଟା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନେବା। ବିଚିତ୍ର ରାମାୟଣର ଲେଖକ କିଏ? କ'ଣ ଦେଇଛି ପିଲେ 6 ନମ୍ବର? ବିଚିତ୍ର ରାମାୟଣର ଲେଖକ କିଏ? ଏରେ ଦେଇଛି ଜୟଦେବ, ବିରେ ବିଶ୍ୱନାଥ ଖୁଣ୍ଟିଆ, ସିରେ ଜଗନ୍ନାଥ ଦାସ, ଡିରେ ଦେଇଛି କ'ଣ ଅଚ୍ୟୁତାନନ୍ଦ ଦାସ। କ'ଣ ହେବ ପିଲେ? କେଉଁ ଅପସନ୍ଟି ଠିକ୍? ବିଚିତ୍ର ରାମାୟଣ କିଏ ଲେଖିଥିଲେ? ବି ନମ୍ବରଟା ଠିକ୍ ପିଲେ ଏଠି। ବିଶ୍ୱନାଥ ଖୁଣ୍ଟିଆ ହିଁ ବିଚିତ୍ର ରାମାୟଣ ଲେଖିଥିଲେ। କିଏ ରେ? ବିଶ୍ୱନାଥ ଖୁଣ୍ଟିଆ ହିଁ କ'ଣ ବିଚିତ୍ର ରାମାୟଣ ଲେଖିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖି ନେବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବରରେ, ଦାଣ୍ଡି ରାମାୟଣର ଲେଖକ କିଏ? ଦାଣ୍ଡି ରାମାୟଣର ଲେଖକ କିଏ? ଏରେ ଦେଇଛି ଜୟଦେବ, ବିରେ ଦେଇଛି ବିଶ୍ୱନାଥ ଖୁଣ୍ଟିଆ, ସିରେ ଦେଇଛି ବଳରାମ ଦାସ, ଡିରେ ଦେଇଛି ଅଚ୍ୟୁତାନନ୍ଦ ଦାସ। କେଉଁଟା ଠିକ୍ ହେବ ପିଲେ? କେଉଁ ଅପସନ୍ଟା ଠିକ୍ ହେବ ଏଠି? ଦାଣ୍ଡି ରାମାୟଣର ଲେଖକ କିଏ? କିଏ ଲେଖିଛନ୍ତି ଦାଣ୍ଡି ରାମାୟଣ? ଏଇଟା ପିଲେ ସି, ସି ନମ୍ବରଟା କରେକ୍ଟ ହେବ। ବଳରାମ ଦାସ ଲେଖିଛନ୍ତି ଦାଣ୍ଡି ରାମାୟଣ। ଓକେ, ବୁଝିହେଲା ନା? ବଳରାମ ଦାସ ହେଉଛନ୍ତି କିଏ? ଦାଣ୍ଡି ରାମାୟଣର ଲେଖକ। ସି ନମ୍ବରଟା କରେକ୍ଟ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଏରେ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ବିରେ ଦେଇଛି ଅଭିମନ୍ୟୁ ସାମନ୍ତ ସିଂହାର, ସିରେ ଦେଇଛି ବଳରାମ ଦାସ, ଡିରେ ଦେଇଛି ଅଚ୍ୟୁତାନନ୍ଦ ଦାସ। କେଉଁଟା ଠିକ୍ ହେବ ପିଲେ? ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ଅପସନ୍ ଏଟା ଠିକ୍ ହେବ ପିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କ'ଣ ବନ୍ଦେ ଉତ୍କଳ ଜନନୀର ଲେଖକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବନ୍ଦୀର ଆତ୍ମକଥାର ଲେଖକ କିଏ? ବନ୍ଦୀର ଆତ୍ମକଥାର ଲେଖକ କିଏ? ଏରେ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ବିରେ ଅଭିମନ୍ୟୁ ସାମନ୍ତ ସିଂହାର, ସିରେ ଗୋପବନ୍ଧୁ ଦାସ, ଡିରେ ଦେଇଛି ଅଚ୍ୟୁତାନନ୍ଦ ଦାସ। କେଉଁଟା ଠିକ୍ ହେବ ଏଠି? ଲକ୍ଷ୍ମୀକାନ୍ତ ମହାପାତ୍ର, ଅଭିମନ୍ୟୁ ସାମନ୍ତ ସିଂହାର, ଗୋପବନ୍ଧୁ ଦାସ ଆଉ ଅଚ୍ୟୁତାନନ୍ଦ ଦାସ। ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି? କେଉଁ ଅପସନ୍ଟା ଠିକ୍ ଅଛି ଏଠି? Correct answer C, Gopabandhu Das ଲେଖିଛନ୍ତି ବନ୍ଦୀର ଆତ୍ମକଥା। ନେକ୍ସଟ ଦେଖିବା 10 ନମ୍ବରରେ କ'ଣ ଅଛି। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଏରେ ଦେଇଛି ପିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ବିରେ ଅଭିମନ୍ୟୁ ସାମନ୍ତ ସିଂହାର, ସିରେ ଗୋପବନ୍ଧୁ ଦାସ, ଡିରେ ଦେଇଛି ଉପେନ୍ଦ୍ର ଭଞ୍ଜ। କେଉଁ ଅପସନ୍ଟା ଠିକ୍ ଅଛି ରେ ପିଲେ ଏଠି? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? କେଉଁଟା? ଡି ନମ୍ବରଟା କରେକ୍ଟ ପିଲେ, ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀର ଲେଖକ ହେଉଛନ୍ତି କ'ଣ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏରେ ଦେଇଛି ପିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ବିରେ ରାମକୃଷ୍ଣ ନନ୍ଦ, ସିରେ ଗୋପବନ୍ଧୁ ଦାସ, ଡିରେ ଦେଇଛି ଉପେନ୍ଦ୍ର ଭଞ୍ଜ। କେଉଁଟା ଠିକ୍ ହେବ? କେଉଁ ଅପସନ୍ଟା ଠିକ୍ ଅଛି? ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ ଏଠି? ବିଟା କରେକ୍ଟ ପିଲେ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ନେକ୍ସଟ କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଏରେ ଦେଇଛି ଅଭିମନ୍ୟୁ ସାମନ୍ତ ସିଂହାର, ବିରେ ଉପେନ୍ଦ୍ର ଭଞ୍ଜ, ସିରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଡିରେ ଦେଇଛି କାଳିଦାସ। କେଉଁଟା ଠିକ୍ ହେବ ପିଲେ? ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର ନା? ଏଇଟା କରେକ୍ଟ ପିଲେ, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବରରେ କ'ଣ ଦେଇଛି? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକ କ'ଣ? ଏରେ ଦେଇଛି ବନ୍ଦୀର ଆତ୍ମକଥା, ବିରେ ବନ୍ଦେ ଉତ୍କଳ ଜନନୀ, ସିରେ ଗୀତ ଗୋବିନ୍ଦ, ଡିରେ ଦେଇଛି ମାଟିର ମଣିଷ। କେଉଁଟା ଠିକ୍ ପିଲେ? କେଉଁ ଅପସନ୍ ଠିକ୍ ଅଛି ଏଠି? କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ ଲେଖିଛନ୍ତି? କେଉଁଟା ଠିକ୍? କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ ମାଟିର ମଣିଷ ଲେଖିଛନ୍ତି। ଅପସନ୍ ଡିଟା ଠିକ୍ ପିଲେ। ଓକେ, ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ସିନ୍ଧୁ ଉପତ୍ୟକା କିଏ ଲେଖିଥିଲେ? ସିନ୍ଧୁ ଉପତ୍ୟକା କିଏ ଲେଖିଥିଲେ? ଏରେ ଦେଇଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ବି ଲକ୍ଷ୍ମୀକାନ୍ତ ମହାପାତ୍ର, ସିରେ କାଳିଦାସ, ଡିରେ ଦେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ। କେଉଁଟା ଠିକ୍ ହେବ ପିଲେ? ସିନ୍ଧୁ ଉପତ୍ୟକାକୁ କିଏ ଲେଖିଛନ୍ତି? କେଉଁଟା ଠିକ୍? ଡିଟା ନା? ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଏଇଟା ହେଉଛି ଶେଷ କ୍ୱେଶ୍ଚିନ୍, 15 ନମ୍ବରଟି। ଆଉ ଥରେ ପିଲାମାନେ କହି ରଖିବି, ଯେଉଁ ପିଲାମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଏ ଦେଖ ପିଲେ, ଶେଷ କ୍ୱେଶ୍ଚିନ୍। ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ଏରେ ଦେଇଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ବିରେ ଲକ୍ଷ୍ମୀକାନ୍ତ ମହାପାତ୍ର, ସିରେ ଆଦିକବି ସାରଳା ଦାସ, ଡିରେ ଦେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ। କେଉଁଟା ଠିକ୍ ପିଲେ? କେଉଁ ଅପସନ୍ ଠିକ୍ ଅଛି ଏଠି? ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ଆଦିକବି ସାରଳା ଦାସ। ସି ନମ୍ବରଟା କରେକ୍ଟ। ସି ନମ୍ବର ଠିକ୍ ଅଛି ପିଲେ। ଆଦିକବି ସାରଳା ଦାସ ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ କ'ଣ ଲେଖିଥିଲେ।